ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପ୍ରେରଣାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମ ଜୀବନଟା କର୍ମମୟ ଏବଂ କ୍ଷଣସ୍ଥାୟୀ ମଧ୍ୟ। ଜୀବନରେ ଆସୁଥିବା ପ୍ରତ୍ୟେକ କର୍ମକୁ ଆଗ୍ରହର ସହିତ କରିଲେ କିପରି ସୁଫଳ ମିଳିଥାଏ ଏବଂ ମାନସିକ ଶାନ୍ତି ମିଳିଥାଏ, ସେହି ଉପରେ ମୋର ଆଜିର କବିତା କର୍ମ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। କର୍ମ ମହାଧର୍ମ, କର୍ମ ମହାପୁଣ୍ୟ, କର୍ମ ଅଟେ ଭଗବାନ। କେଉଁ ଜନ୍ମ ପୁଣ୍ୟ କର୍ମ କରିଥିଲେ ମିଳଇ କର୍ମ ସଂସ୍ଥାନ। ବିଶ୍ୱ ଦେବତା ପ୍ରଭୁ ତ୍ରାଣକର୍ତ୍ତା ସବୁରି ହିସାବ କରି କାହା ହସ୍ତେ କେଉଁ କର୍ମ ସମ୍ପାଦନ ଯାଚି ଦେଉଛନ୍ତି ଧରି। ହେଲେ ନିଷ୍ଠାବାନ କର୍ତ୍ତବ୍ୟ ପାଳନେ ପୂଜ୍ୟ ପୂଜା ଲୋଡ଼ା ନାହିଁ। ସତ ଆରାଧନା ସେହି ଆପେ ହେବ, ବିଧିର ବିଧାନ ଏହି। କର୍ତ୍ତବ୍ୟଠୁ ବେଶୀ ଯଦି କର ବସି, ପୁଞ୍ଜିଟିଏ ହୋଇବ ସେହି। ଭବିଷ୍ୟତ ପିଢ଼ି ସୁଫଳ ଲଭିବ ନିଶ୍ଚିତ, ଏକଥା ସହି। ଯିଏ ଯେଉଁ ଆସନେ ଶାସନେ ପ୍ରଶାସନେ ନିୟୋଜିତ ହୋଇଅଛେ, ଯଦି ଟିକେ ବସି ଭାବି ବିଚାରିବା, କେତେ ବଣ ମଲିଛନ୍ତି ପଛେ। ଉଚ୍ଚ ଡିଗ୍ରୀଧାରୀ ଜ୍ଞାନ ଥାଏ ଭରି, ବିକଶିବାକୁ ନାହିଁ ବାଟ। ମନେ ମନେ କେତେ ଧିକାରନ୍ତି ନିଜେ, ପ୍ରଭୁ ଏ କିବା କପଟ। ବେକାରୀ ଜୀବନ କେତେ ଦୟନୀୟ ବିତାଏ ଯେ ଏକା ଜାଣେ। ଗଭୀର ଦୁଃଖରେ ଅନ୍ତର କୋହରେ ଜୀବନ ନୌକା ଟାଣେ। ସର୍ବକର୍ମ ଶ୍ରେଷ୍ଠ, କିଛି ନୁହେଁ ଛୋଟ, କର୍ମଜୀବୀ ଏକ ଶ୍ରେଣୀ। ମଣିଷ ଅହଙ୍କାର ଛୋଟ ବଡ଼ ଭାବେ ଗର୍ବେ ହେଉଥାଏ ଗୁଣି। ଦେଶର ଯବାନ ନାହିଁ ରାତିଦିନ ଶତ୍ରୁ ସଙ୍ଗେ ଲଢ଼ୁଥାଏ। ଘର ପରିବାର ଭୁଲି ସେ ଜାଗ୍ରତ ଆମକୁ ସୁରକ୍ଷା ଦିଏ। ବରଫ ପାହାଡ଼େ ସମୟ ତା ବିତେ ଆଖି ପଲକ ନ ବୁଜି। ଆତଙ୍କବାଦୀଙ୍କୁ ନଥାଏ ଖାତର, ମାତୃଭୂମି ଋଣ ଚାଲିଥାଏ ସୁଜି। କୃଷକ ଭାଇଟି ବିଲେ ଖଟୁଥାଏ ଖରା ବର୍ଷା ଶୀତ ସହି। ମୁଣ୍ଡ ଝାଳ ତାର ତୁଣ୍ଡେ ମାରୁଥାଏ, କଷ୍ଟ ନ ପାରଇ କହି। ସାରା ଦୁନିଆକୁ ଆହାର ଯୋଗାଇ ସେଥିରେ ଆନନ୍ଦ ପାଏ। ଜୟ ଯବାନ ଜୟ କିଷାନ ସ୍ଲୋଗାନ ତା ମନ ମୋହେ। କିଏ ବା ମୁଣ୍ଡରେ ଝୁଡ଼ି ଗୋଡ଼ି ଇଟା ନେଇ ଯାଉଥାନ୍ତି ବହି। ଶ୍ରମିକ ଭାଇ ଭଉଣୀ ଖଟନ୍ତି ପିଠି ପରେ ବସ୍ତା ବହି। ତାଠୁ କଷ୍ଟ ନୁହେଁ ଆମ କଲମ ଲେଖା ଆନନ୍ଦେ କରିଲେ ଭଲ। ସୁରୁଖୁରୁରେ କାମ ସରିଯିବ, ହେବା ନାହିଁ କଲବଲ। ଯାମନ ଯେପରି ତାକୁ ସେହିପରି ଫଳ ଦେଇଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚ ଆଦର୍ଶ ଲଭଇ, ନୀଚ ମନା ହୁଏ ନିଃସ୍ୱ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।